ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ରେଞ୍ଜ ସାରୁମୂଳ ପଞ୍ଚାୟତ ଧାନଶୂଳ ପିଥସାହି ଗାଁରେ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା 12ରୁ ଉର୍ଦ୍ଧ୍ୱ ହାତୀ ଉପଦ୍ରବରେ ଗତ 3 ଦିନ ଭିତରେ ମୋଟ 18ଟି ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଏମିତିକି ଗାଁରେ ଥିବା ମୋଟ 22ଟି ଘର ଭିତରୁ ହାତୀମାନେ 18ଟି ଘରକୁ ଭାଙ୍ଗି ଦେଇଛନ୍ତି। ତେବେ ଘରଦ୍ୱାର ଭାଙ୍ଗିବା ପରେ ଲୋକମାନେ ପୋଖରୀ ଆଡ଼ିରେ ତମ୍ବୁ ଟାଙ୍ଗି ରହିଥିବା ବେଳେ ରାତି ତମାମ ହାତୀ ଘଉଡ଼ାଉଛନ୍ତି। ଅନ୍ୟପକ୍ଷରେ ହାତୀ ଆକ୍ରମଣରେ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଥିବାରୁ ଲୋକମାନଙ୍କ ଘରେ ଚୁଲି ଜଳୁନାହିଁ। ତେବେ ଖବର ପାଇ ଗାଁରେ ମୁରୁଡ଼ା ବିଧାୟକ ଓ ସହକାରୀ ବନ ସଂରକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଖୁବ୍ ଶୀଘ୍ର ପଲିଥିନ୍ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ହାତୀଗୁଡ଼ିକ ଦିନ ତମାମ ଧାନଶୂଳ, ଧୁବାକୁଣ୍ଡିଆ ଏବଂ ବଘସାହି ଗାଁ ପାଖ ଜଙ୍ଗଲରେ ରହୁଥିବା ବେଳେ ଶନିବାର ଦିନ ଧୁବାକୁଣ୍ଡିଆ ଗାଁର ସୀତା ହାଁସଦାକୁ ହାତୀ କଚାଡ଼ି ଦେବାରୁ ସେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ତାଙ୍କର ଘର ସିଚୁଏସନ୍ ଦେଖିଲେ କ'ଣ କହିବେ? ଦେଖନ୍ତୁ, ଏଇଟା ଆଜିକାର ସମସ୍ୟା ନୁହେଁ, ବହୁତ ଲମ୍ବା ସମୟ ଧରିକିରି ହାତୀ ଉପଦ୍ରବ ଏ ଅଞ୍ଚଳରେ ହେଇ ଆସୁଛି। ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀ ମୁରୁଡ଼ାରେ କୁହନ୍ତୁ, ଶୁଳିଆପଦାରେ କୁହନ୍ତୁ, ଆଉ ରାଜଗୋବିନ୍ଦପୁର ଏରିଆରେ କୁହନ୍ତୁ, ଏ ସବୁ ବର୍ଷ ହାତୀ ଏଠକୁ ଆସନ୍ତି। କେବଳ ଗୋଟେ ଏରିଆର ହାତୀ ନାହିଁ, ବେଙ୍ଗଲରୁ ହାତୀ ଆସନ୍ତି, ଝାଡ଼ଖଣ୍ଡରୁ ହାତୀ ଆସନ୍ତି, ଆଉ ତା ସଙ୍ଗେ ସଙ୍ଗେ ଶିମିଳିପାଳ ଜଙ୍ଗଲରୁ ବି ହାତୀ ଆସନ୍ତି। ଏବଂ ହାତୀ ଆସିକିରି ଏଠି ନଷ୍ଟ ଧାନ ନଷ୍ଟ ବି କରନ୍ତି, ଲୋକ ମଧ୍ୟ ତାଦ୍ୱାରା କ୍ଷତିଗ୍ରସ୍ତ ଡାଇରେକ୍ଟଲି ହୁଅନ୍ତି। କାଲି ବି ଜଣେ ଲୋକ ଏଠି ସିରିୟସ୍ ହେଇକିରି ବାରିପଦା ହସ୍ପିଟାଲରୁ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଛନ୍ତି। ଆଜି ସକାଳେ ତାଙ୍କ ସାଙ୍ଗେ କଥା ହେଉଥିଲେ, ସିଏ ଏବେ ଆଇସିୟୁରେ ଭର୍ତ୍ତି ହେବା ପାଇଁ ଯାଉଛନ୍ତି। ତେଣୁ ବାସ୍ତବରେ ଆଜି ଯାହା ମୁଁ ପରିସ୍ଥିତି ଦେଖିଲି, ଏଠି ପାଖାପାଖି 17ଟା ପରିବାର ବୋଧହୁଏ, 17ଟା ପରିବାରର ସେମାନଙ୍କର ସମସ୍ତ ଘର ତ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତା ସହିତ ତାଙ୍କର ଯାହା ବି ତାଙ୍କର ଜିନିଷ ଥିଲା ଘର ଭିତରେ, ଘରକରଣା ଜିନିଷ ସବୁ ନଷ୍ଟ ହୋଇଯାଇଛି। ତେଣୁ ଲୋକ ବି ଭୟଭୀତ ହେଇକିରି ସମସ୍ତେ ଆସିକିରି ଆକୁ ରାତି ସାରା ଅନିଦ୍ରା ହେଇକିରି ଗୋଟେ ମାନେ ପୋଖରୀ ଥିଲା, ପୋଖରୀ ହିଡ଼ ଉପରେ ରାତିରେ ଅନ୍ଧାରରେ କଟେଇଛନ୍ତି। ସେମାନେ କି ପ୍ରକାର ପରିସ୍ଥିତିରେ ସେମାନେ ଥିଲେ କାଲି, ଆଜି ବି ଅଛନ୍ତି, ଏଇଟା ବାସ୍ତବରେ ଜଣାଯାଉଛି। ତେଣୁ ବର୍ତ୍ତମାନ ମୁଁ ଆସିଲା ପରେ ମୁଁ DFOଙ୍କ ସହିତ କଥା ହେଲି, ସାବକଲେକ୍ଟର ସାଙ୍ଗରେ କଥା ହେଲି। ଦୁର୍ଭାଗ୍ୟ ଯେ ଏଡିସନାଲ ତହସିଲଦାର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଫୋନ୍ ନମ୍ବର ମିଳିଲା ନାହିଁ, ସିଏ ଫୋନ୍ ନମ୍ବର ମାନେ ତାଙ୍କର ଫୋନ୍ରେ ଏତେ କଣ୍ଟାକ୍ଟ ହୋଇପାରିଲା ନାହିଁ, ତାଙ୍କର ଫୋନ୍ ବନ୍ଦ ଅଛି। ସେଥିପାଇଁ ଏବେ ସାବକଲେକ୍ଟର ସାଙ୍ଗେ ସେଥିପାଇଁ କଥା ହେଲି ଏବଂ ଏଠି ରେଞ୍ଜର ଯିଏ ଥିଲେ ଦିଲୀପ ବାବୁ ସିଏ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଏବଂ ତାଙ୍କ ରହିବାର ବ୍ୟବସ୍ଥା, ବିଶେଷ କରି ତାର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରୁଛେ। ତା ସହିତ ତାଙ୍କର କେମିତି ରାତିରେ କମ୍ ସେ କମ୍ ଲାଇଟ୍ର ବ୍ୟବସ୍ଥା ହୋଇପାରିବ ତାର ପାଇଁ ମଧ୍ୟ ଆମର ଚେଷ୍ଟା ରହିବ। ଏବଂ ଏଠି ଗୋଟେ କ୍ୟାମ୍ପ ପରମାନେଣ୍ଟ, ଲୋକଙ୍କର ଡିମାଣ୍ଡ ହେଲା ଯେ ଏଠି ହାତୀ ଯିବା ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପ ଏଠି ରହୁ, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ସୁରକ୍ଷା ସମସ୍ତଙ୍କୁ ଯୋଗାଇ ଦେବେ, ଏ ପ୍ରକାର ତାଙ୍କର ଡିମାଣ୍ଡ ଅଛି। ମୁଁ ଚେଷ୍ଟା କରୁଛି ଏ ଡିମାଣ୍ଡ କେମିତି ତାଙ୍କର ଫୁଲଫିଲ୍ ହେବ, ତାଙ୍କେ ସେମାନେ ଶାନ୍ତିରେ ଆରାମରେ ନିଶ୍ୱାସ ମାରିବେ। ଏବଂ ମୋର ବିଶେଷ କରି କହିବା କଥା, ଯେଉଁମାନଙ୍କର ବି ଘର ଭାଙ୍ଗିଛି, ଆମେ ସମସ୍ତ ଘରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ଯୋଜନା ହଉ, ଏ ଯୋଜନା ମାଧ୍ୟମରେ ସମସ୍ତଙ୍କୁ କେମିତି ଘର ଘର ଖଣ୍ଡେ ମିଳିବ ତାର ପାଇଁ ଆମେ ଚେଷ୍ଟା କରିବୁ। ହାତୀ ସମସ୍ୟା ଏଠି ବର୍ଷ ଯାକ ଲାଗି ରହିଛି। ଏଠି କେତେବେଳେ ଝାଡ଼ଖଣ୍ଡ ହାତୀ ଆସୁଛନ୍ତି, କେତେବେଳେ ବେଙ୍ଗଲ ହାତୀ ଆସୁଛନ୍ତି, କେତେବେଳେ ଶିମିଳିପାଳ ହାତୀ ଆସୁଛନ୍ତି। ଓ ଝାଡ଼ଖଣ୍ଡ ବେଙ୍ଗଲ ପାଇଁ ଯେତିକି ଆମକୁ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ଶିମିଳିପାଳ ହାତୀ ପାଇଁ, ଯେଉଁଗୁଡ଼ା ଆମ ରେସିଡ଼େନ୍ସିଆଲ ହାତୀ କହୁଛନ୍ତି। ଏମାନେ ଆସି ବର୍ତ୍ତମାନ ରହିଲେଣି ବର୍ଷା ଅଧିକ, ଶିମିଳିପାଳ ଫେରିବାକୁ ନାଁ ଧରୁନାହାନ୍ତି। ଏମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ବର୍ତ୍ତମାନ ଏତେ ଏଗ୍ରେସିଭ୍ ହୋଇଛନ୍ତି, ମାନେ ସେ ତାକୁ ଆମେ ଡ୍ରାଇଭ୍ କଲାବେଳକୁ ସେମାନେ ଆମ ପିଲାଙ୍କୁ ଚାର୍ଜ କରିବାକୁ ଆସୁଛନ୍ତି ଏବଂ ଗାଁ ଲୋକ ଯେଉଁମାନେ ଆମକୁ ହେଲ୍ପ କରିବାକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଗୋଡ଼ଉଛି। ତେଣୁ ଏହି ପରିସ୍ଥିତିରେ ସେମାନେ ଏଠୁ ଛାଡ଼ି ଯିବା ପାଇଁ ନାଁ ଧରୁନାହାନ୍ତି। ଯେତେ ପ୍ରକାର ଚେଷ୍ଟା କରାଗଲା ଏ କୌଣସି ପ୍ରକାର ସକ୍ସେସ୍ ହୋଇପାରୁନାହିଁ। ତେଣୁ ଏହାର ପରମାନେଣ୍ଟ ସୁବିଧା ପାଇଁ ତେଣୁ ବର୍ତ୍ତମାନ ଏହାର କିଛି ସଲ୍ୟୁସନ୍ ଆମେ ବାହାର କରିପାରିନାହୁଁ, ତଥାପି ଚେଷ୍ଟା କରୁଛୁ ଆଉ କେମିତିକା ଶୀଘ୍ର ଏଇ ଅଞ୍ଚଳରୁ, ଗୋଟେ ଅଞ୍ଚଳରେ ବେଶୀ ଦିନ ନ ରହି ବିଭିନ୍ନ ଅଞ୍ଚଳକୁ ଯେମିତି ଯିବ ଏବଂ ଗୋଟେ ଜାଗାରେ ଏଇ ପ୍ରୋବ୍ଲେମ୍ଟା ବେଶୀ ଦିନ ନ ରୁହେ ବା ଲୋକଙ୍କର ଯେମିତି ବେଶୀ କ୍ଷତିଗ୍ରସ୍ତ ନ ହୁଅନ୍ତି ସେ ବିଷୟରେ ଆମେ ଧ୍ୟାନ ଦେବୁ। ଆଉ ଯେଉଁ କଥା କହିଲେ ଘର ଭାଙ୍ଗିଛି ବା ସାହାଯ୍ୟ, ଆମର ସରକାରୀ ନିୟମ ଅନୁସାରେ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ଆମେ ସେଥିରେ ତେଳିମାତ୍ର ହେଳା କରିବୁନି ଏବଂ ସେସବୁ ଦେବାରେ ଆମର କିଛି କାର୍ପଣ୍ୟତା ବି ନାହିଁ। ଆମେ ସେସବୁ ଆଗରୁ ଯେଉଁ ସିଷ୍ଟମ୍ ଥିଲା, ଯେଉଁ ଘର ପଟା ଦରକାର ବା
ତହସିଲଦାର କି ଆର୍ ଆଇ ତାଙ୍କର ଇନକ୍ୱାରି ରିପୋର୍ଟ ଦେଲା ପରେ ସେମାନଙ୍କୁ ଯେଉଁ ପାର୍ସିଆଲ୍ ବା ଫୁଲ୍ ଡ୍ୟାମେଜ୍ ହୋଇଛି ସେଇ ଅନୁସାରେ ତାଙ୍କୁ ମିଳେ। ଫୁଲ୍ ଡ୍ୟାମେଜ୍ ହେଲେ 10,000 ଟଙ୍କା, ପାର୍ସିଆଲ୍ ହେଲେ 2,000 ଟଙ୍କା ମିଳେ। ତେଣୁ ସେଇଟା ଆମର ଇନକ୍ୱାରି ରିପୋର୍ଟ ପାଇଲା ପରେ ଦିଆଯାଏ। ଆଉ ରହିବା ଖାଇବା ବ୍ୟବସ୍ଥା ଆମ ପାଖରେ ନାହିଁ ସେ ବର୍ତ୍ତମାନ। ଆଉ ଯଦି ଆମର ଲୋକାଲ୍ ତହସିଲଦାର ବା କଲେକ୍ଟର ତାଙ୍କ ତରଫରୁ କିଛି କରିପାରିବେ ତାହେଲେ ବେଟର ହେବ। ଲୋକଙ୍କ ଅଭିଯୋଗ ଡିପାର୍ଟମେଣ୍ଟ ରହୁନି ହାତୀ ନାହିଁ। ଡିପାର୍ଟମେଣ୍ଟ ଆମର ଯେତିକି ପିଲା ଆସୁଛନ୍ତି ଡେଲି ହାତୀ ଆସୁଛନ୍ତି, ରାତି ଯାକ ରହୁଛନ୍ତି, ସକାଳେ ହେଲେ ଜଙ୍ଗଲରେ ପୁଣି ହାତୀ ଗଲା ପରେ ଯାଉଛନ୍ତି। ଏବଂ ସେମାନଙ୍କୁ ବେଳେବେଳେ ଏଇ ଲୋକାଲ୍ ଲୋକ ବା ପବ୍ଲିକ ବା ଗାଁବାଲା ବହୁତ ଆକ୍ରୋଶ ଶିକାର ହେଉଛନ୍ତି, କାହିଁକି ଲାଇନ୍ କାଟିଦେଲା ବେଳେ ସେମାନେ ତାଙ୍କ ଉପରେ ଦାଉ ସାରୁଛନ୍ତି। ତେଣୁ ଯେଉଁ ପ୍ରୋବ୍ଲେମଟା ଆକ୍ଚୁଆଲି ବୁଝିବାକୁ ସେମାନେ କେହି ନାରାଜ। ତେଣୁ ଆମକୁ ସହଯୋଗ କଲେ ହାତୀ ଘୋଡ଼େଇବାଟା କାମଟା ସହଜ ହେବ। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଆମକୁ ସହଯୋଗ କରନ୍ତୁ। ସହଯୋଗ କଲେ ଆମର ଏଇ ଅଳ୍ପ ଦିନ ତଳେ ବାଁଶୁଳିରେ ବହୁତ ଜୋରେ ପିଲାଙ୍କୁ ହେକ୍ଲିଂ କରିଥିଲେ, ଗାଳି ଫାଳି ଦେଇଥିଲେ, ମାଡ଼ ମାଡ଼ ମାରିଥିଲେ ଏବଂ ସେମାନେ ଡରିକରି ବହୁତ ଲୁଚି ଯାଇଥିଲେ, ତାଙ୍କର ଲାଇଟ୍ ଫାଇଟ୍ ଛଡ଼ି ନେଇଥିଲେ। ଯାହା ହଉ ପରେ ସେମାନଙ୍କୁ ବୁଝାବୁଝି କଲା ପରେ ସେମାନେ ସବୁ ଲାଇଟ୍ ଫାଇଟ୍ ଫେରି ଦେଇଛନ୍ତି ଏବଂ ବର୍ତ୍ତମାନ ସେଠି ସିଚୁଏସନ୍ ଭଲ ଅଛି। ସେମାନେ କହୁଛନ୍ତି ଆସନ୍ତୁ ଆମେ କୋଅପରେସନ୍ କରିବୁ, କିନ୍ତୁ ଏଇ ଜିନିଷଟା ସେମାନେ ବୁଝିବାକୁ ଚେଷ୍ଟା ନକରି ଖାଲି ଅନ୍ୟ ସେ ଡିପାର୍ଟମେଣ୍ଟ ଉପରେ ଦାଉ ସାରୁଛନ୍ତି। ତୁମକୁ ଗୋଟେ ନିହାତି ଗୋଟେ ନୂଆ ଘର, ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ, ତୁମକୁ ଆମେ ଗୋଟେ ଘର ଦିଆ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଅଭିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।